ଗାଁରେ ବଡ଼ ଘୋଟଲା। ଗଛ ଲଗାଇବା ପାଇଁ ଖୋଳାଯାଇଥିଲା ଗାତ, ହେଲେ ଗାତ ପୋତି ଅନାବନା ଗଛରେ ଭର୍ତ୍ତି। ଯଦି ବି କିଛି ଗଛ ଲଗାଯାଇଛି ସେଥିରୁ ବି ଅନେକ ମରିବାକୁ ଗଲାଣି, ଆଉ ଯେତିକି ଗଛ ଲାଗିବା କଥା ତାଠୁ ଖୁବ୍ କମ୍ ପରିମାଣର ଗଛ ଲାଗିଛି। ଚାରିଆଡ଼େ ଆଣ୍ଠୁଏ ଉଚ୍ଚର ଘାସ, ଆଉ ସେଠାରେ ଚରୁଛନ୍ତି ଗୋରୁ ଛେଳି। ପୁରା ଚିତ୍ର ଅନୁଧ୍ୟାନ କଲେ ଜାଣିହେଉଛି ଯେ ଚାରା ରୋପଣ ନାମରେ ହୋଇଛି ମହାଦୁର୍ନୀତି, ସରକାରୀ ଟଙ୍କାକୁ କରାଯାଇଛି ମହାଲୁଟ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ବରଢି ପଞ୍ଚାୟତ ଦେବେକାଣ୍ଡ ଠାରେ ଉଦ୍ୟାନ ବିଭାଗ ଦ୍ୱାରା ହୋଇଥିବା ପାମ୍ ଅଏଲ୍ ପ୍ଲାଣ୍ଟେସନ ନାମରେ ଦୁର୍ନୀତି କଥା। 2023-24 ଆର୍ଥିକ ବର୍ଷରେ ଫୁଲମଣି, ତରେଇ ଏବଂ ଅନ୍ୟ 28 ଜଣ ହିତାଧିକାରୀଙ୍କ ଜମିରେ ପାମ୍ ଅଏଲ୍ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହାକି 24,32,000 ଟଙ୍କା ବ୍ୟୟ ବେଳେ ପ୍ଲାଣ୍ଟେସନ ନାମରେ ଦୁର୍ନୀତି ହୋଇଥିବା ଜଳଚଳ ହୋଇ ଦିଶୁଛି। ଏବେ ସୁଦ୍ଧା ଏହି କାମରେ ପ୍ରାୟ 7,00,000 ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ପ୍ଲାଣ୍ଟେସନର ଚିତ୍ରକୁ ଦେଖିଲେ ବାସ୍ତବତା ଯେ କ'ଣ ତାହା ଚଳଚଳ ହୋଇ ଦିଶୁଛି। କେଉଁଠି ଖାଲି ଗାତ ଖୋଳି ଛାଡ଼ି ଦିଆଯାଇଛି, କେଉଁଠି ଗଛ ଗୁଡ଼ିକ ନଷ୍ଟ ହୋଇଯାଇଛି। ଏଠି 24,00,000 ଟଙ୍କାର ଗୋଟେ ପ୍ରକଳ୍ପର କାମ ଚାଲିଛି ପାମିଲିନ, ଗଛ ସବୁ ମରିକି ମାନେ ମାଟିରେ ମିଶିବାକୁ ଗଲାଇ, ଆଉ ତାର ଠିକ ମାନେ ହେପାଜତ ଗଛର କରାଯାଉନି। ତ 24,00,000 ଟଙ୍କାର ଯେଉଁ ପ୍ରକଳ୍ପଟି ହେଇଛି, ତ କାମ ସେମିତି କିଛି ହେଇନି। ତ ଯାହା ବି ସେମାନେ ଗଛ ଲଗାଇଛନ୍ତି, ଯାହା 2-400 ଗଛ ଲଗାଇ ଦେଇଛନ୍ତି, ତାର କିଛି ଯତ୍ନ ନେଇନାହାନ୍ତି। ଏକ, ତାପରେ ଯେହେତୁ ସରକାରୀ ଅର୍ଥ, ତାର କିଛି ଏମାନେ ସଦୁପଯୋଗ ବ୍ୟବହାର କରୁନାହାନ୍ତି। ତ ୟା ଉପରେ କିଛି ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଠି କାମ ହେଲାଣି 7 ମାସ କାମ ହେଲାଣି, କିନ୍ତୁ କାମ ସେମିତି କିଛି ହେଇନି। ତେବେ ଏଭଳି ଦୁର୍ନୀତି ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ଉପଖଣ୍ଡ ଉଦ୍ୟାନ ବିଭାଗର ସରକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କ ନିକଟରେ। ସେ ସବୁ ଶୁଣିବା ପରେ ଘଟଣାର ତଦନ୍ତ କରିବା ସହ ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ମୁଁ ବି 2-3 ଥର ଯାଇକି ଫିଲ୍ଡ ଦେଖିଲି, କଣ୍ଡିସନ ବହୁତ ଖରାପ ଥିଲା। ଏବେ କମ୍ପ୍ଲିଟ୍ ହୋଇଯିବ ସେ ମାନେ ଆମ ଫିଲ୍ଡ ଷ୍ଟାଫ୍ ଆଉ ଆମର ଯେଉଁ ବ୍ଲକ୍ ଅଫିସର୍ସ ଅଛନ୍ତି ସେମାନେ କହିଛନ୍ତି ପୁରା କମ୍ପ୍ଲିଟ୍ ହୋଇଯିବ, ଠିକ୍ଠାକ୍ ହୋଇଯିବ। ନା ସେଠି ଯଦି ସେମିତି କିଛି ହୋଇଥିବ ନିହାତି ସେମାନଙ୍କୁ ପନିଶ୍ କରାହେବ, ଇନକ୍ୱାରି କରିକି ପନିଶମେଣ୍ଟ ଦିଆହେବ। ତେବେ ପ୍ଲାଣ୍ଟେସନ ନାମରେ ଖୋଲାଖୋଲି ଟଙ୍କା ହରିଲୁଟ ହେଉଥିବା ବେଳେ ଏ ବାବଦରେ ଦାୟିତ୍ୱରେ ଥିବା ଉଦ୍ୟାନ ବିଭାଗ ଅଧିକାରୀ କିଛି ଜାଣିନାହାନ୍ତି, ନା ସବୁ ଜାଣି ସରକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କୁ ମିଛ ତଥ୍ୟ ଦେଇଥିବା ଟଙ୍କା ହରିଲୁଟ କରିଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଉଦଳରୁ ସନ୍ତୋଷ କୁମାର ପାଶ୍ନୀଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।